ଧନୁରାଶି ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼ ବହୁତ ବଢ଼ିଆ କାର୍ଡ଼ ଦରେ ହେରୋଫାଣ୍ଡ ଦ ପେଜ୍ ଅଫ୍ ୱାଣ୍ଡସ୍ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବହୁତ ଭଲ କଥା, ଆପଣଙ୍କୁ ଆଜି ନୂଆ ଯୋଗାଯୋଗ ମିଳିବ, ଫାଇନାନ୍ସ ଦିଗ ସାଉଣ୍ଡ ରହିବ, ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ କିଛି ଥିଲା ଏ କାମ ମଧ୍ୟ ସୁରୁଖୁରୁରେ ହୋଇଯିବ। ଭାଇ ଭଉଣୀ ନିଜ ଲୋକଙ୍କଠାରୁ ଆପଣ ଆଜି ଖୁସି ପାଇବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। ପବ୍ଲିକ୍ କଣ୍ଟାକ୍ଟ ଇଏ ବହୁତ ବଢ଼ିଆ ରହିବ। ମହିଳାମାନେ ଜୁଏଲାରୀ ବସ୍ତ୍ର କିଛି ପସନ୍ଦର ଦ୍ରବ୍ୟ ମିଳିବ, ଫୋନ୍ ଦ୍ୱାରା କାମ ହୋଇଯିବ। ଫୋନ୍ ବି ଆପଣଙ୍କ ଯଦି ଆଜି କିଣାକିଣି ଅଛି ପ୍ଲାନିଂ କିଣି ନିଅନ୍ତୁ, ପାଖ ପଡ଼ୋଶୀଙ୍କ ସହିତ ଆଜି କିଛି ଟାଇମ୍ ମଧ୍ୟ କଟେଇବେ। ବହୁତ ବଢ଼ିଆ ଦିନ, ଆଜି ସରପ୍ରାଇଜ୍ ହେବେ, ଗେଟ୍ଅପ୍କୁ ନେଇକି ପ୍ରଶଂସା ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ପାନୀୟ କୌଣସି ମହିଳା ବ୍ୟକ୍ତିଙ୍କୁ ପିଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।